ବିଲରେ ପଚୁଛି ବିଲାତି। କେନ୍ଦୁଝରରେ ବିଲାତିର ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ। କିଲୋ ପିଛା 2 ଟଙ୍କା ହିସାବରେ ବ୍ୟବସାୟୀ ହାତକୁ ଟେକି ଦେଇଛି ଚାଷୀ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ ଏକର ଏକର ଜମିରେ ପଚୁଛି ବିଲାତି। ପଦ୍ମପୁର ଜଙ୍ଘାର ସରେଇ ହାତୀବନ୍ଧା ଗାଁର ଅଧିକାଂଶ ଚାଷୀ ପରିବା ଚାଷ କରି ଚଳିଥାନ୍ତି। ଚଳିତ ବର୍ଷ ଧାରକରଜ କରି ଏକର ଏକର ଜମିରେ ବିଲାତି ଚାଷ କରିଥିଲେ। ପର୍ଯ୍ୟାପ୍ତ ସାର କୀଟନାଶକ ସିଞ୍ଚନ କରି ଫସଲ ଫଳାଇଥିଲେ। ଆଶା ଥିଲା ବେଶ ଦୁଇ ପଇସା ରୋଜଗାର କରିବା, ମାତ୍ର ବିଲାତିର ଅଭାବୀ ବିକ୍ରି ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଦେଢ଼ ହେକର କରିଥିଲୁ ଯେ ବିଲାତି ଲଗେଇଲା ପରେ ଫଳ ଯେତେବେଳେ ହେଲା ଚାଷୀ ବି ବେପାରୀକି ଡାକିକି ମାଲ ବି ଉଠିପାରିଲାନି। ଖର୍ଚ୍ଚ ତ ଆଜ୍ଞା ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଆଉ ଦେଖିଲା ବେଳକୁ ବିକିଲା ବେଳକୁ ବି ଯେତିକି ଋଣ ଅଣା ହେଇଛି ସେତିକି ଖର୍ଚ୍ଚ ବି ଉଠିନି ଆଜ୍ଞା। ବିଲାତି ଚାଷ ତ କାହିଁ କିଛି ଲାଭ ତ ହେଉନି, ମାନେ ଟ୍ରେକୁ ମଜୁରୀ ପର୍ଯ୍ୟନ୍ତ ରହୁଛି, ଠିକାରେ ତୋଳୁଛନ୍ତି, ଗୋଟେ ଟ୍ରେ ହେଉଛି 30 ଟଙ୍କା ଯାଉଛି, ଆଉ 50 ଟଙ୍କା ଟ୍ରେ ବିକ୍ରି ହେଉଛି, ଗୋଟେ ଟ୍ରେରେ କେତେ ଲାଭ ହେଉଥିବ। ଉପଯୁକ୍ତ ବଜାର ଦର ନ ମିଳିବାରୁ ରାଜ୍ୟ ବାହାରର ବ୍ୟବସାୟୀଙ୍କୁ କିଲୋ ପ୍ରତି 2 ଟଙ୍କାରେ ବିକ୍ରି କରୁଛି ଚାଷୀ। ଗୋଟିଏ ବିଲାତି ଟ୍ରେ ତୋଳିବା ପାଇଁ 30 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଚାଷୀମାନେ 50 ଟଙ୍କାରେ ବିକୁଛନ୍ତି। ଫଳରେ କିଛି ସ୍ଥାନରେ ବିଲରୁ ବିଲାତି ତୋଳିନି ଚାଷୀ, ସେହିପରି ବିଲରେ ପଚୁଛି ପାଚିଲା ବିଲାତି। ଦିନକୁ ଆମର 15ଟା କି 12ଟା ତୋଳୁଛୁ ଟ୍ରେ, ଆଉ ଆମେ 30 ଟଙ୍କା ଲେଖା ନେଉଛୁ, ସେମାନେ 50 ବିକୁଛନ୍ତି, ଆଉ ତାଙ୍କର କ'ଣ ଲାଭ ହେଉଛି ଆମେ ଜାଣିନୁ। ବିଲାତି ଚାଷ କରିକି ତ ଆଜ୍ଞା ବହୁତ ଅସୁବିଧାରେ ପଡ଼ିଛୁ, ଏଇନା ବର୍ତ୍ତମାନ ଟ୍ରେ 40 ଟଙ୍କାରେ ଯାଉଛି, ଆମ ତୋଳେଇବା ମଜୁରୀ ବି ଆମେ ପାଉନୁ, ଆଉ ତା ସତ୍ତ୍ୱେ ଆମେ ଚାହିଁଥିଲୁ ବିଲାତିରେ କିଛି ପଇସାପତ୍ର ପାଇଥାନ୍ତୁ। ବିଲାତି ଚାଷ କରିକିନା ବି ବହୁତ ହଇରାଣରେ ପଡ଼ିଗଲୁ, ଆଉ ଯେଉଁ ପରିବା ଚାଷ ଆମେ କରୁଛୁ ସେଥିପାଇଁ ଯଦି ଗୋଟେ ପାଖରେ ଶୀତଳ ଭଣ୍ଡାର ହୁଅନ୍ତା ଆମକୁ ଟିକେ ଭଲ ସୁବିଧା ହୁଅନ୍ତା, ପରିବା ମାର୍କେଟରେ ବି ଠିକ୍ ହିସାବରେ ପରିବାପତ୍ର ପାଆନ୍ତେ ଲୋକମାନେ। କିଭଳି ଋଣ ସୁଝିବେ ଚାଷୀ, ଏକର ଏକର ଜମିରେ ବିଲାତି ଅମଳ ହୋଇଥିବା ବେଳେ ଶୀତଳ ଭଣ୍ଡାର ପାଇଁ ଚାଷୀମାନେ ଦାବି କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଧାର କରି ଚାଷ କରିଥିବା ବିଲାତି ଆଜି ବିକ୍ରି ହେଉନି, ଶାଗ ମାଛ ଦରରେ କିଲୋ ପ୍ରତି 2 ଟଙ୍କା, ଟ୍ରେକୁ 50 ଟଙ୍କା ହିସାବରେ କିଣୁଛନ୍ତି ବ୍ୟବସାୟୀମାନେ। ନା ଅଛି ବଜାର ବିକ୍ରି ପାଇଁ ବଜାର ଅଛି, ନା ଅଛି ଶୀତଳ ଭଣ୍ଡାର, ସେଥିପାଇଁ ବାଧ୍ୟ ହୋଇ ଚାଷୀଟିଏ ଋଣ କରି ମଧ୍ୟ ଠିକ୍ ଉପଯୁକ୍ତ ଦରରେ ବିକି ପାରୁନି, ଯାହାଫଳରେ ପରିବାର ପ୍ରତିପୋଷଣ କରିବା ପାଇଁ କଷ୍ଟ ହୋଇପଡ଼ିଛି। ତେବେ ଦେଖିବାର ବିଷୟ କେବେ ସରକାର ଏମାନଙ୍କ ପ୍ରତି ଧ୍ୟାନ ଦେଉଛନ୍ତି ଏବଂ ଉପଯୁକ୍ତ ବଜାର ଦର ହେଉ କିମ୍ବା ଶୀତଳ ଭଣ୍ଡାର କରି ଏମାନଙ୍କର ଦୁଃଖ ଦୂର କରୁଛନ୍ତି। ଆନନ୍ଦପୁର ସତେଇ ସାହୁ, ଅର୍ଗସ୍ ନ୍ୟୁଜ୍।